ଭାଇମାନେ, ସୁଖ ହେଉଛି ମନର ଭାବନା। ମନକୁ ବୁଝାଇ ପାରିଲେ ନା ସବୁ ପରିସ୍ଥିତିରେ ସୁଖରେ ରହିପାରିବା। ଏହି କଳିଯୁଗରେ ନା ନାରୀ ନିଶା ଓ ନିଦକୁ କେବେ ବି ଅଧିକ ଭଲ ପାଇବେ ନାହିଁ। ମାଟିର ଦୀପଟିଏ ପରି ଏ ଜୀବନରେ ତେଲ ସରିଗଲେ ନା ଜୀବନ ବି ସରିଯାଇଥାଏ। ଜୀବନରେ ସେହି ମଣିଷ କେବେ ବି ହାରି ନଥାଏ ଭାଇମାନେ, ଯିଏ ସହିବା ଶିଖି ଯାଇଥାଏ। ଜୀବନରେ ସେହି ମଣିଷ କେବେ ବି ହାରି ନଥାଏ ଭାଇମାନେ, ଯିଏ ସହିବା ଶିଖି ଯାଇଥାଏ। ହ୍ୱାଟ୍ସଆପ୍ ହେଉ କି ଜୀବନରେ ହେଉ, ଲୋକମାନେ କେବଳ ଷ୍ଟାଟସ୍ ଦେଖନ୍ତି। ତୁମକୁ ଘୃଣା କରୁଥିବା ବ୍ୟକ୍ତିକୁ ସମ୍ମାନ ଦିଅ, କାରଣ ସେ କେବଳ ଜଣେ ଯିଏ ତୁମକୁ ସର୍ବଦା ସର୍ବୋତ୍ତମ ବୋଲି ଭାବୁଛନ୍ତି। ସ୍ୱପ୍ନ ଯେତେ ଆକାଶ ଛୁଆଁ ହେଉନା କାହିଁକି, ତାକୁ ପୂରଣ କରିବାକୁ ହେଲେ ଏ ମାଟିର ଚଟାଣ ଉପରେ ରହିବାକୁ ହେବ। ଜୀବନରେ ଜିତିବାରେ କେବେ ବି ପୂର୍ଣ୍ଣଚ୍ଛେଦ ପଡ଼େ ନାହିଁ, କେବଳ କମା ଦେଇଥାଏ। କାରଣ ସଫଳତା ଗୋଟିଏ ଗନ୍ତବ୍ୟସ୍ଥଳ ନୁହେଁ, ଏକ ଯାତ୍ରା। ଜୀବନରେ ଅହଙ୍କାର ଆଉ କ୍ରୋଧ ଗୋଟିଏ ସୁସମ୍ପର୍କକୁ ଭାଙ୍ଗି ଦେଇପାରେ, କିନ୍ତୁ କ୍ଷମା ଆଉ ଭଲ ପାଇବା ଗୋଟିଏ ଖରାପ ସମ୍ପର୍କକୁ ମଧ୍ୟ ଭଲ କରି ଦେଇପାରେ। ଦେଶରେ ରାଜା, ସମାଜରେ ଗୁରୁ, ପରିବାରରେ ପିତା, ଘରେ ସ୍ତ୍ରୀ, ଏମାନେ କଦାପି ସାଧାରଣ ହୋଇନଥାନ୍ତି। ନିର୍ମାଣ ଆଉ ପ୍ରଳୟ ଏମାନଙ୍କ ହାତରେ ରହିଥାଏ। ମଣିଷ ଜୀବନକୁ ଏହି 7ଟି ବସ୍ତୁ ନଷ୍ଟ କରି ଦେଇଥାଏ: ପରିଶ୍ରମ ବିନା ଧନ, ବିବେକ ରହିତ ସୁଖ, ବିନା ସିଦ୍ଧାନ୍ତର ରାଜନୀତି, ଚରିତ୍ର ବିନା ଜ୍ଞାନ, ନୀତିହୀନ ବେପାର, ବିନା ମାନବିକତାର ଜ୍ଞାନ, ବିନା ତ୍ୟାଗର ପୂଜା। ମୋର ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ, ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।